জ্ঞানবন্ত মহারাজ এই মোর অনির বন্দনীয় মহাপুণ্য ভূমি কর্ণাটকর নিশ্চয় মহারাজ আবাহন কালରୁ বরুণ নୃପ ଚୂଡ଼ାମଣି ହୋଇ ଧନ୍ୟ ମନେ ମୁଁ ନିଜକୁ ନିଜେ মহারাজ ଅର୍ଘ୍ୟ ପୁଷ୍ପ করে ଘେନି ଅଭିନନ୍ଦନ ଜଣାଉଛି ପ୍ରଜାବର୍ଗେ ମୋର আরে কুহন্তু মহারাজ আরে কুহন্তু ମହାମନ୍ତ୍ରୀ ଜ୍ଞାନବନ୍ତ মহারাজ এই ମୋର କର୍ଣ୍ଣାଟକର ହେଉଛି ହୀରା ନୀଲା ମୋତି ମାଣିକ୍ୟର ଗଡ଼ মহারাজ ମହାମନ୍ତ୍ରୀ ଜ୍ଞାନବନ୍ତ ସଭାକୁଶ ଧୀରେ কলে গমন মহামন্ত্রী ঘেনি কন্যা টকরাজন মহামন্ত্রী জ্ঞানবন্ত মহারাজ সভাকুশ ধীরে কলে গমন মহামন্ত্রী ঘেনি কন্যা টকরাজন মহারাজ ସମସ୍ତେ ଅଛନ୍ତି କୁଶଳୀ ଆମ ରାଜ୍ୟରେ ଅମଙ୍ଗଳ ନାହିଁ ମହାରାଜ अधिपत्य पाने नहीं के जाने अनुगत प्रजा जाने নিশ্চয় মহারাজ নিশ্চয় शांति मुक्ति धारी कर्णाटक राजा प्रजा हाथे पाए पूजा सर्वगुण परिपूर्ण केनु है सरी नीलमती माणिके हे मन गरी अज्ञान गगन लेखे अज्ञान गगन लेखे भावी रचन सभा कुश धीरे करे गमन महामंत्री घेनी प्रताप सेन राजन মহারাজ সঞ্জ আগমନରେ বারুণী রূপসী পরি নিঃশব্দ প্রশান্ত মোর এই কর্ণাটক নিশ্চয় মহারাজ ପୂର୍ଣ୍ଣମୀ ଚନ୍ଦ୍ର ଶ୍ରେୟ ଔଜ୍ଜଲ୍ୟ ପରି ସୂର୍ଯ୍ୟଙ୍କ କୋମଳ କିରଣ ଲଗାଇ ଶୀତଳ ମହାରାଜ ତଥାପି ମହାମନ୍ତ୍ରୀ ମୋ ଏ କର୍ଣ୍ଣାଟକର ମୋ ପ୍ରଜାବାସୀ ଅଛନ୍ତି କିପରି ମହାମାନ୍ୟ ମହାମନ୍ତ୍ରୀ ତାହେଲେ ଶୁଣନ୍ତୁ ମହାମାନ୍ୟ ପ୍ରକାଶ କର ମହାମନ୍ତ୍ରୀ ପ୍ରକାଶ କର ତାହେଲେ ଶୁଣନ୍ତୁ আহে মহামান্য জ্ঞান মোহর জনার
কৌটি বখারে আজি প্রজার এ গুণ ଆମେ ମହାମାନ୍ୟ ଜ୍ଞାନ ମୋହର ଜଣାଣ କହୁଛି ବକାରେ ଆଜି ପ୍ରଜାର ଏ ଗୁଣ ଏ ମହାମାନ୍ୟ ଆନନ୍ଦ ମନରେ ଥରେ ଶୁଣ ଏ ମହାମାନ୍ୟ ଆନନ୍ଦ ମନରେ ଥରେ ଶୁଣ କାହାର ମନରେ ଦୁଃଖ ନାହିଁ କିଛି ଚିନ୍ତା ଜୟ ମହାରାଜ ନାହାନ୍ତି କେ ବିକର ଯେ ଇଷ୍ଟ ଦେବତା କାହାର ମନରେ ଦୁଃଖ ନାହିଁ କିଛି ଚିନ୍ତା ନାହାନ୍ତି କେ ବିକର ଯେ ଇଷ୍ଟ ଦେବତା ଏ ମହାମାନ୍ୟ ସୁଖରେ ଅଛନ୍ତି ପ୍ରଜା ଜଣ ଏ ମହାମାନ୍ୟ ସୁଖରେ ଅଛନ୍ତି ପ୍ରଜା ଜଣ ଜ୍ଞାନବନ୍ତ ଆପଣଙ୍କ ଦୟାରୁ ଅସୁବିଧା ମଙ୍ଗଳ ନାହିଁ ଆମ ପୁରୀ ଧନ୍ୟବାଦ ମହାମନ୍ତ୍ରୀ ଅଶେଷ ଅଶେଷ ଧନ୍ୟବାଦ ମହାରାଜ ଶୁଣି ମମ କିରତି ବୃତ୍ତାନ୍ତ ଫୁଲି ଉଠେ ଛାତି ମୋର ସତରେ ମହାରାଜ ହଁ ମହାମନ୍ତ୍ରୀ ଆଜି ତୁମର ବାକ୍ୟ ଶୁଣି ଆନନ୍ଦରେ ମୋ ଛାତିଟା ଫୁଲି ଉଠୁଛି ମହାମନ୍ତ୍ରୀ ଆନନ୍ଦରେ ମୋ ଛାତିଟା ଫୁଲି ଉଠୁଛି ମହାରାଜ ମହାମନ୍ତ୍ରୀ ଜ୍ଞାନବନ୍ତ ଧନ୍ୟ ହେଲେ ମନ୍ତ୍ରୀ ଶୁଣିକି ରାତି ଶାନ୍ତି ଭାବେ ପ୍ରଜା ପାଳିବି ନୀତି କର୍ଣ୍ଣାଟକର ପ୍ରଜା ସର୍ବେ ଥାଉ ଖୁସି কর্ণাটকর প্রজা সর্বে থাও খুশি ধন্য হেলে মন্ত্রী সুরাতে শান্তি ভাবে প্রজা পালিবি নীতি কর্ণাটকর প্রজা সর্বে থাও খুশি কর্ণাটকর প্রজা সর্বে থাও মহামন্ত্রী জ্ঞানবন্ত মহারাজ কর্ণাটকর প্রজা পূর্বে পালি অছি মো পুরুষা জয় মহারাজ জয় মহামন্ত্রী প্রজাঙ্কর দুঃখে সংকোচে বিমোহিসা প্রজা দুঃখ মোর দুঃখ দুঃখ নাশে দেবী সুখ
জ্ঞান গগন লেখে ভাবিয়ে নিষ্পতি কর্ণাটকর প্রজা সুখে থাও বেশি। মহামন্ত্রী জ্ঞানবন্ত মহারাজ যেତେବେଳେ ମୁଁ ଏ କର୍ଣ୍ଣାଟକର ରାଜା ଭାବରେ ଦାୟିତ୍ୱ ନେଇଛି ମାନେ মহারাজ ମୁଁ ଏ କର୍ଣ୍ଣାଟକର ମୋ ପ୍ରଜାବାସୀଙ୍କ ଦୁଃଖରେ ସମ ଦୁଃଖୀ ହୋଇ ମୁଁ ମୋ ଜୀବନ ଥିବା ଯାଏ ମୋ ପ୍ରଜାବାସୀଙ୍କ ସେବା ହିଁ କରିବି ମହାମନ୍ତ୍ରୀ। নিশ্চয় মহারাজ ମୁଁ ମୋ ଜୀବନ ଥିବା ଯାଏ ମୋ ପ୍ରଜାବାସୀଙ୍କ ସେବା ହିଁ କରିବି। মহারাজ ହେଲେ ମହାମନ୍ତ୍ରୀ ଜ୍ଞାନବନ୍ତ ତୁମେ ତ ଜାଣିଛ ମହାମନ୍ତ୍ରୀ মহারাজ ଆଜି ମଧ୍ୟ ମୋତେ ମୋ ନିଜ ଆଖିରେ ଝଲଝଲ ହୋଇ ଦେଖାଯାଉଛି মহারাজ ସେହି ଅତୀତ ଦିନର କଥା ଯୋଉ କଥା ମନେ ପଡ଼ିଗଲେ ମୋ ହୃଦୟଟା ତରଳି ଯାଏ ମହାମନ୍ତ୍ରୀ মহারাজ ତରଳି ଯାଏ। ତୁମେ ତ ଜାଣିଛ ପ୍ରଥମ ଗର୍ଭରେ ମୋ ମହାରାଣୀ ଝିଅଟିଏ ଜନ୍ମ କଲେ মহারাজ ହେଲେ ମୋ ଝିଅ ଭାଗ୍ୟଶ୍ରୀର ଯେତେବେଳେ 3 ବର୍ଷ ହୋଇଗଲା ତାପରେ ମୋ ମହାରାଣୀ ଦ୍ୱିତୀୟ ଗର୍ଭ ଧାରଣ କଲେ। মহারাজ କିନ୍ତୁ ଭାଗ୍ୟର ଖେଳ ଏମିତି ଖେଳିଲେ ଯେ ସେ ସେହି ଦ୍ୱିତୀୟ ଗର୍ଭରେ ପୁଅଟିଏ ଜନ୍ମ କରି ଆମ ସମସ୍ତଙ୍କୁ ଛାଡ଼ି ଆର ପାରିକୁ ଚାଲିଗଲେ। মহারাজ ହେଲେ ମହାମନ୍ତ୍ରୀ ଜ୍ଞାନବନ୍ତ মহারাজ ମୁଁ ମୋ ଝିଅ ଭାଗ୍ୟଶ୍ରୀ ଆଉ ମୋ ପୁଅ ସୁରେନ୍ଦ୍ରରେ କେବେ ହେଲେ ମୁଁ ଅବହେଳା କରିନି ମହାମନ୍ତ୍ରୀ। মহারাজ ସେମାନଙ୍କ ଲାଳନ ପାଳନରେ ମୁଁ କେବେ ହେଲେ ତ୍ରୁଟି କରିନାହିଁ। ମୁଁ ନିଜ ହାତରେ ସେମାନଙ୍କୁ ମାର ମମତା ବାପାର ସ୍ନେହ ଦେଇ ମୁଁ ନିଜସ୍ୱ ହସ୍ତରେ ସେମାନଙ୍କୁ ଲାଳନ ପାଳନ କରି ବର୍ତ୍ତମାନ ବଡ଼ କରିସାରିଲେଣି। মহারাজ ବର୍ତ୍ତମାନ ମୋ ଝିଅ ଭାଗ୍ୟଶ୍ରୀର ବୟସ ହେଉଛି 19 ଆଉ ମୋ ପୁଅ ସୁରେନ୍ଦ୍ରର ବୟସ ହେଉଛି 16। মহারাজ ତେଣୁ ମହାମନ୍ତ୍ରୀ ମୁଁ ଗୋଟିଏ ନିଷ୍ପତ୍ତି ନେଇଛି। তাহলে କୁହନ୍ତୁ ମହାରାଜ କୁହନ୍ତୁ ମୋ ନିଷ୍ପତ୍ତି ଏଇଆ ଯେ ମୋ ଝିଅ ଭାଗ୍ୟଶ୍ରୀ ପାଇଁ ଭଲ ରାଜକୁମାର ଆଉ ମୋ ପୁଅ ସୁରେନ୍ଦ୍ର ପାଇଁ ଭଲ ରାଜକୁମାରୀ କନ୍ୟା ଦେଖି ଏ 2 ଜଣଙ୍କ ବାହାଘର ସାରିଦେବା ପାଇଁ। ମହାରାଜ ହଁ ମହାମନ୍ତ୍ରୀ ଏ 2 ଜଣଙ୍କ ବାହାଘର ସାରି ଦେଇ ସୁରେନ୍ଦ୍ର ହସ୍ତରେ ଏ ରାଜ୍ୟ ସମର୍ପିତ କରିଦେଲେ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବି ମହାମନ୍ତ୍ରୀ। ଶାନ୍ତିରେ ନିଶ୍ୱାସ ନେଇପାରିବି। ମହାରାଜ ତାଙ୍କର ଭାଗ୍ୟରେ ଯାହା ଲେଖା ଅଛି ତା ନିଶ୍ଚୟ ଘଟିବ। ତୁମେ ଠିକ୍ କହିଲ ମହାମନ୍ତ୍ରୀ। ତାଙ୍କ ଭାଗ୍ୟରେ ଯାହା ଲେଖା ଅଛି ଅବଶ୍ୟ ତାହା ହିଁ ଭୋଗ କରିବେ। ହେଲେ ମହାମନ୍ତ୍ରୀ ଜ୍ଞାନବନ୍ତ ମହାରାଜ ଆଜିର ଏହି ସଭା କାର୍ଯ୍ୟ ଏତିକିରେ ସମାପନ କରିବା ମହାମନ୍ତ୍ରୀ। ବର୍ତ୍ତମାନ ସମୟ ହୋଇଯାଉଛି। ବର୍ତ୍ତମାନ ଆମେ ଅନ୍ତଃପୁରକୁ ପ୍ରସ୍ଥାନ କରିବା। ତାହେଲେ ଠିକ ଅଛି ମହାରାଜ ତାହେଲେ ଠିକ ଅଛି।